ଏତେ ପରିଶ୍ରମ କି ପାଇଁ କରୁଛ ଯା ଖରାରେ? କ'ଣ କରବାରେ ବାବୁ, ଆଉ ପରିଶ୍ରମ ନ କଲେ ତ ହେବ ନାହିଁ। ବାଇବେଲରେ ଲେଖାଯାଇଛି, ହିତୋପଦେଶ 6:6 ହେ ଅଳସୁଆ, ତୁମେ କେତେ କାଳ ସହିଥିବ? ପିମ୍ପୁଡ଼ି ପାଖକୁ ଯାଅ ଆଉ ଶିକ୍ଷା ଗ୍ରହଣ କର ବୋଲି ସେଠି ଲେଖାଯାଇଛି। ଆଉ ପିମ୍ପୁଡ଼ି ମାନେ ଆକା ଖାଦ୍ୟ ସଂଗ୍ରହ କରିବା ପାଇଁ ସେମାନେ ପରିଶ୍ରମ କରୁଅଛନ୍ତି। ଆମେ ତ ମଣିଷ ବାବୁ। ଆଉ ନୂତନ ନିୟମରେ ପ୍ରେରିତ ପୁସ୍ତକରେ ମଧ୍ୟ ଲେଖାଯାଇଛି, ଏଇ ଦୁଇଟି ହାତ ପରିଶ୍ରମ କରି ଗ୍ରହଣ କରିବା ଅପେକ୍ଷା ଅନ୍ୟମାନଙ୍କୁ ଦାନ କରିବା ଭଲ ବୋଲି ସେଇଠି ଲେଖାଯାଇଛି। ପ୍ରେରିତ 20:34-35 ସେଠି ପଢ଼ିଲେ ଆପଣମାନେ ଦେଖିପାରିବେ। ସେଥିପାଇଁ ଆଉ ମୁଁ କିଛି ଗ୍ରହଣ କରିବା ଅପେକ୍ଷା ପରିଶ୍ରମ କରି ଅନ୍ୟମାନଙ୍କୁ ମୁଁ ଦାନ କରିବି ବୋଲି, ପ୍ରଭୁଙ୍କର ଲୋକମାନେ କଷ୍ଟରେ ଅଛନ୍ତି, ଦୁଃଖ ଦରିଦ୍ର ଦିନହୀନ ଲୋକମାନେ, ସେମାନଙ୍କର ପାଇଁ ଦାନ କରିବି, ପରିଶ୍ରମ କରିବି ବୋଲି ଏହି ପ୍ରକାର କଷ୍ଟ କରୁଅଛି। ଆଉ ତ ଗଲା ବର୍ଷରେ ସେ ଉପର ଆଡ଼ରେ ଏମିତି ଅଧା ଲଗାଇଥିଲି, ଆଉ 18,150 ଟଙ୍କା ଆଇଲା। ତାପରେ ଗୋଟେ ପୁଅର ଚାକିରି ପାଇଁ କଷ୍ଟ ହେଉଥିଲା, ସେଥିପାଇଁ ଆଉ ତାଙ୍କୁ ମୁଁ 18,000 ଟଙ୍କା କାଢ଼ିକିରି ଦେଇଦେଲି। ସେଥିପାଇଁ ପରିଶ୍ରମ କଲେ, ଅଳସୁଆ ନ ହେଇକରି ପରିଶ୍ରମ କଲେ ପରିଶ୍ରମର ଫଳ ବେଶୀ ସ୍ୱାଦ ଥିବ। ପରିଶ୍ରମ କରି ଖାଇବାଟା ବହୁତ ସୁବିଧା ରହିବ। ପରିଶ୍ରମ କଲେ କେବେ ଭୋକରେ ରହିହେବ ନାହିଁ। ପରିଶ୍ରମ କରିବା ଲୋକ କେବେ ନିରାଶରେ ରହିବେ ନାହିଁ। ସେଥିପାଇଁ ମୁଁ ପରିଶ୍ରମ କରୁଛି। ଆଉ ଦେଖୁଛ, ଆଉ ଏହା ସବୁ ପାହାଡ଼ ଜାଗା, ଆମକୁ ତ ଜମି ନାହିଁ। ସେଥିପାଇଁ ଆଉ କ'ଣ କରିବି, ପାହାଡ଼ିଆ ପତୁରିଆ ଭୂମି ଏଟାକୁ ସାଧନ କରୁଛି, କଷ୍ଟ କରୁଛି। କେତେବେଳେ ଆଉ 2 ବର୍ଷ, ଆଜିକୁ 2 ବର୍ଷ ହେଲାଣି ତଳର 2 ଏକର ମଧ୍ୟ ଏହି ପ୍ରକାର କଷ୍ଟ କରି ପଥର କାଢ଼ିକିରି ତଳେ ମଧ୍ୟ ଚାଷ କରୁଛି। ଆଉ ବେଳେବେଳେ ମୁଁ ପ୍ରଭୁଙ୍କର ସେବାରେ ମଧ୍ୟ ଅଛି। ଆଉ ବେଳେବେଳେ ପ୍ରାର୍ଥନା କରୁଛି, ବେଳେବେଳେ ବାକ୍ୟ ପ୍ରଚାର କରୁଛି, ବେଳେବେଳେ ମଣ୍ଡଳୀ ଚଳାଉଛି, ଆଉ ବେଳେବେଳେ ଉପବାସ କରୁଛି, ଆଉ ଟିକେ ସମୟରେ ଖାଇବା ସମୟରେ ଖାଉଛି, ରେଷ୍ଟ ନେବା ସମୟରେ ରେଷ୍ଟ ନେଉଛି। ଆଉ ଏଠି ଆସିକରି ମୁଁ ଏ ପ୍ରକାର ପରିଶ୍ରମ କରୁଛି। ଆଉ ମୋର ଭଲ ଜମି ନାହିଁ, ତ ଏହା ପଥରିଆ ଜାଗା, ସେଥିପାଇଁ ପରିଶ୍ରମ କରିବାକୁ ପଡ଼ୁଛି। କ'ଣ କରିବି, ସବୁ ଆଉ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ପ୍ରଭୁଙ୍କର ଶକ୍ତି ମୋତେ ମିଳୁଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ମୋତେ ଆଶୀର୍ବାଦ କରୁଅଛନ୍ତି, ପରିଶ୍ରମ କରିବା ପାଇଁ ବଳ ଶକ୍ତି ଯୋଗାଉଛନ୍ତି। ଆଉ ମୁଁ ଠିଆ ହେଇଛି କେବଳ ପ୍ରଭୁଙ୍କର ଶକ୍ତି ହିଁ କାମ କରୁଅଛନ୍ତି। ସେଥିପାଇଁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ।